ଛାଡ଼ିକି ଆସିଲି କାହିଁ ମୋ ପୁଅର ପିଲାପିଲି ହେବାର ନଥିଲା ତା ଛଡ଼ା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି ତାମାନେ କଣ ଘର ଛାଡ଼ି ଆସିବା ପରେ ମୋ ବାପା 20 ବର୍ଷ ପ୍ରୋସେସିଂରେ ଥିଲେ ତ ଲାଗିବ ତେଣୁ କମେଡି ପୋଷ୍ଟରେ ଆମେ ଚାକିରି ପାଇକି ଯଦି କମେଡି ସେଇ ନଥିବ ଇଏ ଦରିଆକୂଳ ନାଟକ ଭଲ ନାଟକ କମେଡି ପ୍ଲଟ୍ ଥିଲା କମେଡି ପ୍ଲଟ୍ ଥିଲା ଆମର ପୁଅ ଟିକେ ଭଲ ମନ୍ଦ ଟିକେ ତାକୁ ଟିକେ ଲମ୍ବା ହେଇଯିବାରୁ ତେଣୁ ଆଧ୍ୟାତ୍ମିକବାଦରେ କମେଡି ଟିକେ ଯୋଉ ଟାଇପ୍ର ଥିଲା ପୌରାଣିକ କମେଡି ହିସାବରେ ଥିଲା। ଟିକଟକରୁ ଆଜି ଯାତ୍ରା ଜର୍ଣ୍ଣି ନମସ୍କାର ଜୟ ଜଗନ୍ନାଥ ଦେବଦାସ ରଙ୍ଗମହଲର ଶିର ହାସ୍ୟ ଅଭିନେତା ରୂପେ କାର୍ଯ୍ୟରତ ଭଲ ଲାଗୁଛି ଯାତ୍ରା ଏଇ ରଙ୍ଗମହଲ ଭଳି ହାଇ ବଜେଟ୍ ପାର୍ଟି ସେଥିରେ ପ୍ରଥମ ଥର ପାଇଁ ଚାନ୍ସ ସତ୍ୟ ବାବୁଙ୍କର ଆଶୀର୍ବାଦରୁ ମିଳିଛି ବହୁତ ସଂଘର୍ଷର କାହାଣୀ ଟିକଟକ କରୁ କରୁ ଆଜି ଯାତ୍ରା ଜଗତର ଗୋଟେ କମେଡିଆନ ନାଇଁ ମୁଁ ଡ୍ରାମା ବି କରେ ଡ୍ରାମା ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତାରେ ରୋଲ କରେ ଆଉ ଦଣ୍ଡଯାତ୍ରା କଣ୍ଟିନ୍ୟୁ ଦଣ୍ଡଯାତ୍ରା ବି ଗଞ୍ଜାମ ଡିଷ୍ଟ୍ରିକ୍ଟ 12 ମସିହାରେ ମୁଁ ଯାଇଛି 3-4ଟି ଅନୁଷ୍ଠାନରେ ଲଗାତାର ଭାବରେ କାମ କରିଛି। ଟିକଟକରେ କିଛି ଫେମସ ଥିଲେ ସିଏ କଣ ଫେମସ ତା ଦେହରେ କଣ କରିବା କଥା ତା ଦେହରେ ଫେମସ ଗୋଟେ ଭଲ ସଂଳାପ ଯୋଉଟା ବଢିଆ କମେଡି କରୁଥିଲେ ଆମେ ଦେଖୁଥିଲୁ ବଢିଆ ସଂଳାପ ବଢିଆ ସଂଳାପ ଆମର ଏ ବର୍ଷର ସୁପର ଡୁପର ହିଟ୍ ନାଟକ କୋଟି କୋଟି ଡବଲ କୋଟି ଦରିଆକୂଳର ଦରଦୀ ବନ୍ଧୁ କାନ୍ଦୁଛି କେବଳ ତୋରି ପାଇଁ ଦରିଆକୂଳ ନାଟକରେ ତ କମେଡି ପ୍ଲଟ୍ ନାହିଁ ମାନେ ଠାକୁରଙ୍କର ଗୋଟେ ଆଧ୍ୟାତ୍ମିକବାଦ ନାଟକ কোনো କମେଡି ଆଧାର ନଥିଲା କୋଟି କୋଟିରେ ଅଛି କାନ୍ଦୁଛି କେବଳ ତୋରି ପାଇଁ ରେ ଭଲ କମେଡି କୋଟି କୋଟି ଡବଲ କୋଟିର ଭଲ ସଂଳାପ ହଉଛି। ଆଚ୍ଛା ତମେ ମୋର କୋଉ ପ୍ରକାର ଭଉଣୀ ଇରେ ମୁଁ ଯେତେବେଳେ ଘର ଛାଡ଼ିକି ଆସିଲି କାହିଁ ମୋ ପୁଅର ପିଲାପିଲି ହେବାର ନଥିଲା ତା ଛଡ଼ା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି ତାମାନେ କଣ ମୁଁ ଘର ଛାଡ଼ି ଆସିବା ପରେ ମୋ ବାପା 20 ବର୍ଷ ପ୍ରୋସେସିଂରେ ଥିଲେ ବହୁତ ସାରା କମେଡିଆନ ଅଛନ୍ତି ଆମେ ଯୋଉ ଦେଖିବା ମଣିଭଦ୍ର ବିଶ୍ୱାଳ ତାପରେ ଦହିଆ ଅଛନ୍ତି ଭିକାରୀ ଅଛନ୍ତି ଆପଣ କାହାକୁ ଅନୁକରଣ କରନ୍ତି କାହା କମେଡି ଭଲ ଲାଗେ ଆପଣଙ୍କୁ? ଆକ୍ଚୁଆଲି ମତେ ଭଲ ଲାଗେ ମୋ ମାଟିର ପୁଅ ଜଗତସିଂହପୁର ଏରିଆର ପୁଅ ସେ ତ ଆଉ ନାହାନ୍ତି ଯାତ୍ରା ଜଗତର ଜଣେ ସୁନାମ ଧନ୍ୟ ହାସ୍ୟ ଅଭିନେତା ରବି ଶତପଥୀ ସେ ଏଇ ଗତ ବର୍ଷ ତାଙ୍କର ଆମ ଚାଲିଗଲେ ତେଣୁ ତାଙ୍କ କମେଡି ମତେ ବହୁତ ଭଲ ଲାଗେ ତାପରେ ତ ମଣିଭଦ୍ର ବିଶ୍ୱାଳଙ୍କର ଅବଶ୍ୟ ଭଲ ଲାଗେ ଜଗନ ବାବୁ ବ୍ରଜପାଣି ସମସ୍ତଙ୍କର ସମସ୍ତେ ଶିର କମେଡିରେ ମାନେ ସବୁ ଦିଗନ୍ତ ବୁଧିଆନା ବି ଚାଲିଗଲେ ସେ ଆମ ଜଗତସିଂହପୁରର ପୁଅ ସମସ୍ତଙ୍କର କମେଡିକୁ ଯେତିକି ଗୁରୁତ୍ୱ ଦିଆଯାଉଥିଲା କମେଡି ସିନ୍ ବହୁତ ଥିଲା ଏବେ କୋଉଠି ନା କୋଉଠି କମେଡି ସିନ୍ ଗୁଡା କଟି ଯାଉଛି କେତେ କଷ୍ଟ ଲାଗୁଛି କଷ୍ଟ ତ ଲାଗିବ ତେଣୁ କମେଡି ପୋଷ୍ଟରେ ଆମେ ଚାକିରି ପାଇକି ଯଦି କମେଡି ସିନ୍ ନଥିବ ଇଏ ଦରିଆକୂଳ ନାଟକ ଗୋଟେ ଭଲ ନାଟକ କମେଡି ପ୍ଲଟ୍ ଥିଲା ଆମର କୋବାଟି ଭଲ ମନ୍ଦ ଟିକେ ତାକୁ ଟିକେ ଲମ୍ବା ହେଇଯିବାରୁ ତେଣୁ ଆଧ୍ୟାତ୍ମିକବାଦରେ କମେଡି ଟିକେ ଯୋଉ ଟାଇପ୍ର ଥିଲା ପୌରାଣିକ କମେଡି ହିସାବରେ ଥିଲା କିନ୍ତୁ ତା ଦେହରେ ଟିକେ ଲାଙ୍ଗୁଏଜ ଅଲଗା ଟିକେ ଏମିତି ଏପଟ କରି ଟିକେ କହିପାଇ ଆମ ଦ୍ୱାରା ହେଇଗଲା ଭୁଲ ଭାଲରେ ତାକୁ କାଟିଦେଲେ ରଖିଲେନି କହିଲେ ନାଇଁ ସେକୁ ରଖନି ଭଲ ହଉନି ଭଲ ଲାଗୁନି ଯୋଉଠି ଦର୍ଶକ ବାବୁ ପସନ୍ଦ କଲେନି ଆମେ କାହିଁ ତାକୁ ଯାତ୍ରା କମେଡିଆନ ମାନେ ପ୍ରାୟ ସ୍ଲାପଷ୍ଟିକ ୱାର୍ଡ କହନ୍ତି ଦି ଅର୍ଥବୋଧକ ୱାର୍ଡ ଆପଣ ବି କହନ୍ତି ନାଇଁ କହନ୍ତି ଯୋଉଠି କହିବାକୁ ପଡେ ନାହିଁ ଯାହା ସଂଳାପ ଲେଖା ହେଇଥାଏ ତାପରେ ଆମ ରଙ୍ଗମହଲ ପାର୍ଟିରେ ବାବୁଙ୍କର ନିର୍ଦ୍ଦେଶ ଅଛି କୌଣସି ଦି ଅର୍ଥକ ବୋଧକ ଶବ୍ଦ କହିବ ନାହିଁ କି ଆମର ବି ରାଇଟର ଯିଏ ଅଛନ୍ତି ଯୋଉ ରାଇଟର ମାନେ ସେ ବହୁତ ଭଲ ଭାବରେ ସଜେଇକି ଲେଖିଛନ୍ତି କୌଣସି ଦି ଅର୍ଥକ ବୋଧକ ଶବ୍ଦ ବି ଆମ ଇଏରେ ନାହିଁ ଆଉ ଯୋଉ 2ଟି ନାଟକରେ କମେଡି ଅଛି ସେମିତି ଆପଣ ମାନେ କ୍ଲିୟରଲି ହେଇଯିବେନି ଯେ ଇଏ ଦି ଅର୍ଥକ ବୋଧକ ଶବ୍ଦ ଭାରାକ୍ରାନ୍ତ ଜୀବନରେ ଯାତ୍ରାର ଆବିର୍ଭାବ ହୋଇଥିଲା କିନ୍ତୁ ଯାତ୍ରାର ଅଶ୍ଳୀଳ ନୃତ୍ୟାଙ୍ଗନା ପଶି କୋଉଟା କୋଉଠି ଯାତ୍ରାର ମୌଳିକତାକୁ ହରାଉଛନ୍ତି ଆପଣଙ୍କ ମତରେ ଗୋଟେ ଅଶ୍ଳୀଳ ନୃତ୍ୟାଙ୍ଗନା ସେ ଅଶ୍ଳୀଳ ନୃତ୍ୟ ଅଙ୍ଗ ପ୍ରଦର୍ଶନ କରିବା ଉଲ୍ଲଗ୍ନ ନୃତ୍ୟ କେମିତି କଣ ଦେଖୁଛନ୍ତି ଆପଣ? ନାଇଁ ଅଶ୍ଳୀଳ ସମସ୍ତେ କହୁଛନ୍ତି ଅଶ୍ଳୀଳ କିନ୍ତୁ ମୁଁ ଦାବିଦାର ଯେ ଆମ ରଙ୍ଗମହଲ ପାର୍ଟିରେ ସେମିତି ନାହିଁ ଆମ ରଙ୍ଗମହଲରେ ଆପଣ ମାନେ ଆସିକି ପ୍ରଥମରୁ ଦେଖନ୍ତୁ 3 ଦିନ ଦେଖନ୍ତୁ କି ଯେତେ ଦିନ ଆପଣ ଦେଖିବେ ଯଦି କଣ୍ଟିନ୍ୟୁ ଆମେ ଖଣ୍ଡଗିରିରେ 6 ଦିନ କଲୁ କୌଣସି ଅଶ୍ଳୀଳ ନୃତ୍ୟ ନାହିଁ ଆମ ନୃତ୍ୟ ଯୋଉ ଅଛନ୍ତି କୋରିଓଗ୍ରାଫର ସର୍ତ ସାର୍ ଆମ ବାବୁଙ୍କର ତ ନିର୍ଦ୍ଦେଶ ଅଶ୍ଳୀଳ ନୃତ୍ୟ ନାହିଁ କି ଅଶ୍ଳୀଳ କଷ୍ଟ୍ୟୁମ ପିନ୍ଧିବେନି ଆଉ ନାଇଁ ନାଇଁ ଅଶ୍ଳୀଳ ନୃତ୍ୟ ହବନି ମୋର ଯେତିକି ଦାବିଦାର ରଙ୍ଗମହଲରେ ଥିବା ପର୍ଯ୍ୟନ୍ତ ସତ୍ୟ ବାବୁଙ୍କର ଯେତିକି ନିର୍ଦ୍ଦେଶ ଅଶ୍ଳୀଳ ନୃତ୍ୟ ଆମ ପାର୍ଟିରେ ହେଇପାରୁନାହିଁ ନୃତ୍ୟ ଯେତିକି ଦେଖିବା ଭଳି ନୃତ୍ୟ ହବ ହିରୋ ହିରୋଇନ ମାନେ ଯଦି କିଛି ସଂଳାପ ଭୁଲି ଯାଆନ୍ତି
ଟିକେ ପ୍ରୋବ୍ଲେମ ହୁଏ କିନ୍ତୁ କମେଡିଆନ ଯଦି ଭୁଲି ଯାଏ ଇଆଡୁ ସିଆଡୁ ପୁରେଇ ଦିଏ ଆପଣଙ୍କ କ୍ଷେତ୍ରରେ କେବେ ହେଇଛି ସଂଗ୍ରାମ ନାଇଁ ଭୁଲି ହବନି ସେ ମାଙ୍କର ସରସ୍ୱତୀ ମାଙ୍କର ମା ଶାରଳା ମାଙ୍କର ଆଶୀର୍ବାଦ ତଳେ କିଛି ବର୍ଷ ନ ମନେ ପଡୁ ମଞ୍ଚ ଉପରୁ ଚଢିଗଲା ବେଳକୁ ମନେ ପଡିଯିବ କିଛି ଭୁଲ ଭାଲ ହବାର ନାହିଁ। ଖାଲି ଯାତ୍ରାରେ ରହିବେ ନା ଯଦି ସୁଯୋଗ ମିଳେ ରୂପେଲି ପରଦାରେ ବୁଝିବେ ସିନେମା ନାଇଁ ସିନେମା ପ୍ରତି ସେମିତି ଲୋଭ ନାହିଁ ଏଇ ଯାତ୍ରାରେ ହିଁ ଯଥେଷ୍ଟ। ଯେତିକି ପାରିଶ୍ରମ ମିଳୁଛି ସେଟାକି ଆପଣ ସେତିକି ସନ୍ତୁଷ୍ଟ ଅଛନ୍ତି। ଆଜ୍ଞା ଆଜ୍ଞା ଏଥର ଏଇ ବର୍ଷ 2026-27 କୋଉଠି ଯିବେ? ଏଇ ରଙ୍ଗମହଲ ପାର୍ଟିରେ ମୁଁ ଅଛି। ଆର ବର୍ଷ ମଧ୍ୟ ରହିବେ ଏଠି। ଆଜ୍ଞା।